ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଜନସାଧାରଣ ଜାଣିଥିଲେ ଯେ ଲ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟେରୀ ତାଙ୍କ ସେକ୍ସନକୁ ଚିଠି ଦେଇଛନ୍ତି ଯେ ଜିଟିଏ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିସିଂ। ତାହା ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ଲ ଡିପାର୍ଟମେଣ୍ଟ ପାଖରେ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ମିଳୁନି ତେବେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଜିନିଷ କ'ଣ ହୋଇପାରେ। ଏବଂ ଆମେ ଏଥିପାଇଁ କହୁଛୁ ଯେ ଏ ଫାଇଲ୍କୁ ହଜିନାହିଁ, ମିସପ୍ଲେସ୍ ହୋଇନି। ଆମେ ଆକ୍ୟୁଜ୍ କରୁଛୁ ଯେ ଇଏ ଜାଣିଶୁଣିକି ଏ ଫାଇଲ୍କୁ ଗାୟବ କରାଯାଇଛି। କାରଣ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ପ୍ରଶାସନ ବିଷୟରେ ଆପଣ ବହୁତ ତଥ୍ୟ ବାହାରେ ବୁଲୁଛି। ବେଦାନ୍ତର ଇସ୍ୟୁ ଅଛି। ବେଦାନ୍ତର ଇସ୍ୟୁରେ ଯେତେବେଳେ ସୁପ୍ରିମକୋର୍ଟ ଭର୍ସନା କରିଛି ଓଡ଼ିଶା ସରକାରଙ୍କୁ ଜମି ଅଧିଗ୍ରହଣ ବିଷୟରେ, ଅମୃତମଣି ଜମି ଅଧିଗ୍ରହଣ ବିଷୟରେ ଅନେକ ନେଗେଟିଭ୍ କମେଣ୍ଟସ୍ ସୁପ୍ରିମକୋର୍ଟ ଦେଇଛି। ଏବଂ ସେଥିରେ ଆମେ ଭାବୁଛୁ ଯେ ସେ ଫାଇଲ୍ ଗୁଡ଼ିକରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର କିଛି ନୋଟିସ୍ ଥାଇପାରେ, ବରିଷ୍ଠ ଅଧିକାରୀଙ୍କର କିଛି ନୋଟିସ୍ ଥାଇପାରେ, ଯାହାକି ସୁପ୍ରିମକୋର୍ଟର ଭର୍ସନା ପରେ ଏଇଟା ଯଦି ଲୋକଲୋଚନକୁ ଆସେ ତେବେ ଓଡ଼ିଶା ସରକାର ଆହୁରି ବଦନାମ ହେବାର ସମ୍ଭାବନା ଅଛି। ତେଣୁ ଏ ଫାଇଲ୍ ଗୁଡ଼ିକୁ ଜାଣିଶୁଣିକି ହଜେଇ ଦିଆଯାଇଛି। ସେ ବିଷୟରେ ଆଜି ଆମେ କ୍ୟାପିଟାଲ ଥାନାରେ ଗୋଟେ FIR ଲଞ୍ଚ କରିଛୁ। ଏବଂ ଯେଉଁ ଲୋକମାନେ, ଯେଉଁ ଅଫିସର୍ସ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରନ୍ତୁ ବୋଲି ଆମେ ଏଠି ଦାବି କରିବାକୁ ଆସିଛୁ। ଦେଖନ୍ତୁ, ଆପଣମାନେ ମନେଥିବ କିଛିଦିନ ପୂର୍ବରୁ ମଧ୍ୟ ଯେତେବେଳେ ରତ୍ନଭଣ୍ଡାର ଚାବି କଥା ଆସିଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ହଜିଯାଇଛି। ପୁଣି କୁହାଯାଇଥିଲା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଚାବି ମିଳିଯାଇଛି। ପରେ ପୁଣି କୁହାହେଲା ଯେ ଚାବିଟି ଡୁପ୍ଲିକେଟ୍ ଚାବି। ତେଣୁ ଆଜି ଯଦି ଆପଣ ମିଳିଯାଇଛି ବୋଲି କହୁଛନ୍ତି, ସେ ଡୁପ୍ଲିକେଟ୍ ଫାଇଲ୍ ହୋଇନଥିବ ବୋଲି କାହିଁ ଭାବୁଛନ୍ତି? ତେଣୁ ସରକାରଙ୍କର ସବୁ ସ୍ପଷ୍ଟୀକରଣରେ ମିଥ୍ୟା ଭରି ରହିଛି। ତେଣୁ ଏଇଟାକୁ ଆମେ କେବେ ସ୍ୱୀକାର କରିବୁ ନାହିଁ। ତେଣୁ ଆମେ ଏଇଟାକୁ ଆସିଛୁ, FIR ଦେଇଛୁ, ତଦନ୍ତ କରିବା ପାଇଁ ଆମେ ଏ FIR ଉଲ୍ଲେଖ କରିଛୁ। ଦେଖନ୍ତୁ, ସୁପ୍ରିମକୋର୍ଟ ବହୁବାର କହିଛି ଯେ ଶ୍ରୀମନ୍ଦିର ପ୍ରଶାସନର ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିବାର ଆବଶ୍ୟକତା ଅଛି। ବାରମ୍ବାର ସୁପ୍ରିମକୋର୍ଟ ଏ କଥା କହିସାରିଲା ପରେ ମଧ୍ୟ ଏମାନେ ଆଜି ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣକାଳୀନ ପ୍ରଶାସକ ସେଠି ନିଯୁକ୍ତି କରୁନାହାନ୍ତି। ତେଣୁ ଯେଉଁ କେଳେଙ୍କାରୀ ଗୁଡ଼ିକ ମନ୍ଦିରରେ କରିଛନ୍ତି ତାକୁ ଲୁଚିବା ପାଇଁ ଏସବୁ ପ୍ରହସନ କରାଯାଉଛି।